ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଟେଷ୍ଟ is ବେଷ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିକେନ୍ ଦମ୍ ବିରିୟାନୀ, ଯାହାକି ଖାଇବାକୁ ଆମକୁ ବହୁତ ଟେଷ୍ଟି ଲାଗିଥାଏ। ତା ସହ ଆମେ ରାଇତା ମଧ୍ୟ ବନେଇବା। ତେବେ ଚାଲନ୍ତୁ ଆମେ ଆମର ବିରିୟାନୀ ପ୍ରିପାରେସନ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବିରିୟାନୀ ପାଇଁ ଯେଉଁ ରାଇସ୍ ବନେଇବା ତା'ର ପ୍ରିପାରେସନ୍ କରିନେବା। ପ୍ରଥମେ ଗୋଟେ ଜାଗାରେ ପାଣି ଆମେ ଗ୍ୟାସ୍ରେ ବସେଇବା, ସେଥିରେ କିଛି ଗୋଟା ଗରମ ମସଲା ପକାଇବା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା ଏବଂ ଲେମ୍ବୁ ଫାଳେ ମୁଁ ଏଇଠି ଚିପୁଡ଼ି ନେଇଛି ପାଣିରେ। ସେଇ ଲେମ୍ବୁ ଚୋପାଟିକୁ ମଧ୍ୟ ମୁଁ ସେଇ ପାଣିରେ ପକାଇଦେବି। ଏବେ 2 ଚାମଚ ତେଲ ମୁଁ ଏଠି ନେବି। ତେଲ ପକାଇଲେ ଆମର ଚାଉଳ ଗୁଡ଼ିକ ଫୁଟିବା ସମୟରେ କେହି କାହାରି ସହିତ ଯୋଡ଼ି ହେବେନି, ଗୋଟା ଗୋଟା ହେଇ ରହିବେ। ଏବେ ଆମେ କିଛି ଲୁଣ ନେଇଯିବା ସ୍ୱାଦ ଅନୁସାରେ। ମୁଁ ଏଠି 3 ଚାମଚ ଲୁଣ ନେଇଛି। ହାଣ୍ଡିକୁ ଏବେ ଢାଙ୍କି ନେବା ଏବଂ ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ ମୋର ପାଣି ଏଠି ଗରମ ହୋଇସାରିଛି। ପାଣିରେ ଏବେ ମୁଁ ବାସମତୀ ରାଇସ୍କୁ ପକାଇ ନେବି। ବିରିୟାନୀ ପାଇଁ ମୁଁ ଏଠି India gate basmati rice super use କରିଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ ଯେଉଁ ବାସମତୀ ରାଇସ୍ ଆପଣଙ୍କର ପସନ୍ଦ। ମୁଁ ଏଠି ଇଣ୍ଡିଆ ଗେଟ୍ର ନେଇଛି, ତ ଆପଣମାନେ ନେବାକୁ ସେଇଟା ବାଧ୍ୟ ନୁହେଁ। ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ସାରିବା ପରେ ମୁଁ ତାକୁ ଅଧଘଣ୍ଟେ ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି। ଚାଉଳକୁ ମୁଁ ଏବେ ପାଣିରେ ପକାଇ ସାରିଛି। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଚିକେନ୍ ପାଇଁ ମସଲା ଗ୍ରାଇଣ୍ଡ କରିନେବା। ଫାର୍ଷ୍ଟ ଆମେ ମସଲା ପାଇଁ ପିଆଜ, ଅଦା, ଲଙ୍କା, ରସୁଣ ଏବଂ ବିଲାତିକୁ ମୁଁ ଏଠି ବାଟି ନେଇଛି। ଏବେ ଚାଲନ୍ତୁ ଆମ ରାଇସ୍କୁ ଟିକେ ଚେକ୍ କରିନେବା। ଦେଖନ୍ତୁ ରାଇସ୍ ଏଠି ରେଡ଼ି ହେଇନି, ତ ସେ ଭିତରେ ଆମେ ଚାଲନ୍ତୁ ଆଉ କିଛି କରିନେବା। ତେଣୁ ଏଠି ମୁଁ 4ଟି ପିଆଜକୁ ଛଡ଼େଇକି ରଖିଛି ଗାର୍ନିସିଂ ପାଇଁ, ବିରିୟାନୀରେ ଫ୍ରାଏ କରିବା ଲାଗି। ତ ୟାକୁ ଆମେ ଭଲ ଭାବରେ କାଟି ନେବା। ଦେଖନ୍ତୁ ଆମ ରାଇସ୍ଟି ରେଡ଼ି ହେଇଗଲାଣି ପ୍ରାୟ। ଚେକ୍ କରିନେବା। ଦେଖନ୍ତୁ ଏମିତି ରହିବା ଦରକାର, ଆଉ ବେଶୀ ଫିଟିବନି ଯେମିତି। ବିରିୟାନୀ ପାଇଁ ଆମ ରାଇସ୍ଟି ନରମ ହେଇଯିବ। ଗ୍ୟାସ୍କୁ ଏଥର ବନ୍ଦ କରିନେବା। ଏବେ ତେଲ କରେଇକୁ ଯେଉଁ ଆମେ ଗ୍ୟାସ୍ରେ ଚଢ଼େଇଥିଲେ ପିଆଜ ଫ୍ରାଏ କରିବା ଲାଗି, ସେଥିରେ ପିଆଜକୁ ପକାଇଦେବା। ଏପଟେ ଦେଖନ୍ତୁ ମୁଁ ରାଇସ୍କୁ ମଧ୍ୟ 3ଟି ପ୍ଲେଟ୍କୁ ଖୋଲି ନେଇଛି, ଯାହାଦ୍ୱାରା କି ଆମ ରାଇସ୍ରୁ ମଏଶ୍ଚର୍ ଗୁଡ଼ିକ କମିଯିବ। ଦେଖନ୍ତୁ ରାଇସ୍କୁ ଏମିତି ପ୍ଲେଟ୍କୁ ଖୋଲିକି ଏମିତି ଟିକେ ମେଲେଇ ଦେବେ, ଯାହାଫଳରେ କି ମଏଶ୍ଚର୍ ଗୁଡ଼ିକ ଟିକେ କମିଯିବ। ମୋର ପିଆଜ ଗୁଡ଼ାକ ଏପଟେ ଫ୍ରାଏ ହେଉଛି କରେଇରେ, ସେଇ ଭିତରେ ଆମେ ପୁଦିନା ପତ୍ର ଗୁଡ଼ିକ କାଟି ନେବା। ପୁଦିନା ପତ୍ର ଆମର କେଉଁଥିରେ ଦରକାର? ଗାର୍ନିସିଂରେ। ତେଣୁ ଦେଖନ୍ତୁ ମୁଁ ଏଠି ପୁଦିନା ପତ୍ର କାଟି ନେଇଛି। ସେଇ ମଧ୍ୟରେ ପିଆଜ ଗୁଡ଼ିକ ଆମର ଫ୍ରାଏ ହେଇସାରିଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ଖୋଲି ନେବା। ଦେଖନ୍ତୁ ପିଆଜ ଗୁଡ଼ିକୁ ମୁଁ ଏଠି ଖୋଲି ନେଇଛି। ଏବେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଯେଉଁ କରେଇରେ ଆମେ ପିଆଜକୁ ଛାଣୁଥିଲୁ ସେଇ କରେଇରେ ଯେଉଁ ତେଲ ଅଳ୍ପ ରହିଯାଇଛି ସେଇଥିରେ ହିଁ ଆମେ ଚିକେନ୍କୁ କରିନେବା। ବେଶୀ ତେଲ ୟୁଜ୍ କରିବାନି। ଦେଖନ୍ତୁ ପିଆଜ ମୁଁ ଫ୍ରାଏ କରିନେଇଛି। ଏବେ ମସଲା ଗୁଡ଼ିକ ପକାଇ ନେବା। ଆମେ ଏବେ କିଛି ଗୁଣ୍ଡ ମସଲାକୁ ପକାଇ ନେବା। ଫାର୍ଷ୍ଟ ସ୍ୱାଦ ଅନୁସାରେ ଲୁଣ, ତାପରେ ହାଫ୍ ଚାମଚ ହଳଦୀ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଏବଂ କିଛି ଧଣିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ଏଥିରେ ପକାଇ ନେବା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଟିକେ ଫୁଟିବା ପାଇଁ ଛାଡ଼ିବା। ମସଲା ଭଲସେ ହେଲା ପରେ ଦେଖନ୍ତୁ ଏଠି ମୋର ମସଲା ହେଇଗଲାଣି, ଅଏଲ୍ ଛାଡ଼ି ଦେଇଛି ମସଲା। ତ ମସଲା ରେଡ଼ି ହେଇଯାଇଛି। ତ ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଛି। ଦେଖନ୍ତୁ ମୁଁ ଆଗରୁ ମ୍ୟାରିନେଟ୍ କରିନଥିଲି, ସେମିତି ହିଁ ନେଇଛି। ସେମିତି ହିଁ ମସଲାରେ ୟାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ୟାକୁ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା। ତ ଆମର ଚିକେନ୍ ହେବା ଭିତରେ ଆମେ ରାଇତା ପାଇଁ ପ୍ରିପାରେସନ୍ କରିନେବା। ପିଆଜକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ ମୁଁ ଏଠି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଉଛି। ପିଆଜ ଆମର କଟା ସରିଯାଇଛି। ଏବେ ଆମେ କାକୁଡ଼ିକୁ ଛୋଟ ଛୋଟ କରି ସେମିତି କାଟି ନେବା। କାକୁଡ଼ି ଏଠି କଟା ମୋର ସରିଯାଇଛି। ୟା ପରେ ଆମେ ଏଠି ରଖିଥିବା ଧଣିଆ ପତ୍ରକୁ ସେମିତି ଛୋଟ ଛୋଟ କରି କାଟି ନେବା ଏବଂ ୟା ମଧ୍ୟରୁ ଅଳ୍ପ କିଛି ରଖିନେବା ଧଣିଆ ପତ୍ର ଚିକେନରେ ପକାଇବା ପାଇଁ, ଆଉ ସବୁ ରାଇତାରେ ପକାଇ ନେବା। ଏଠି ମୁଁ କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି ରାଇତାରେ ପକାଇବା ପାଇଁ। ଚାଲନ୍ତୁ ଆମ ଚିକେନକୁ ଚେକ୍ କରିନେବା। ଚିକେନରୁ ଆମର ପାଣି ବାହାରି ଯାଇଛି। ଚେକ୍ କରିନେବା ସିଝିଛି କି ନାହିଁ। ଏବେ ଆଉ ଟିକେ ସମୟ ଲାଗିବ ଚିକେନକୁ ହେବା ପାଇଁ। ତ ଏବେ ଆମେ ଏଥିରେ 1 ଚାମଚ ଦହି ଏବଂ 1 ଚାମଚ ଗରମ ମସଲା ଗୁଣ୍ଡ ମିକ୍ସ କରିନେବା। ଦହି ଆମର ଚିକେନର ଟେଷ୍ଟଟିକୁ ଆଉ ଟିକେ ଇନକ୍ରିଜ୍ କରିବ। ଦେଖନ୍ତୁ ଚିକେନ୍ ଆମର ଏବେ ରେଡ଼ି ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଧଣିଆ ପତ୍ରକୁ ଏବେ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଗୋଟେ ଜାଗାକୁ ଚିକେନକୁ ଖୋଲି ନେବା। ଏବେ ଚାଲନ୍ତୁ ଆମେ ବିରିୟାନୀର ଲେୟାରିଂ କରିନେବା। ଲେୟାରିଂ କରିବା ପୂର୍ବରୁ ଆମେ ଗୋଟେ ଗ୍ୟାସ୍ରେ ଲୁହା ତାୱାକୁ ଚଢ଼େଇ ନେବା ଏବଂ ତାକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା, କାରଣ ସେଇଥିରେ ଆମେ ବିରିୟାନୀର ହାଣ୍ଡିଟିକୁ ବସେଇ ଆମେ ତାକୁ ଦମ୍ ଦେବା। ମୁଁ ଏଠି ଲୁହା ତାୱାକୁ ଗ୍ୟାସ୍ରେ ଚଢ଼େଇ ନେଇଛି। ଏବେ ଚାଲନ୍ତୁ ଲେୟାରିଂ କରିବା। ପ୍ରଥମେ ଗୋଟେ ଯେଉଁ ହାଣ୍ଡିରେ ଆମେ ରାଇସ୍କୁ କରିଥିଲୁ ସେଇ ହାଣ୍ଡିରେ ଆମେ ପ୍ରଥମେ ଘିଅ ଟିକେ ନେଇଯିବା। ତାପରେ ଆମେ ନେଇଯିବା ରାଇସ୍। ରାଇସ୍କୁ ଭଲ ଭାବରେ ମେଲେଇ ଦେବା। ତା ଉପରେ ଆମେ ଆଉ ଚାମଚେ ଘିଅ ନେଇଯିବା। ଘିଅକୁ ମେଲେଇ ସାରିଲା ପରେ ତା ଉପରେ ଆମେ ଚିକେନ୍ ନେଇଯିବା। ଚିକେନ୍ ଦେଇସାରିଲା ପରେ ତା ଉପରେ ଆମେ ଫ୍ରାଏ କରି ରଖିଥିବା ପିଆଜକୁ ଦେଇଦେବା, ପୁଦିନା ପତ୍ର ଦେଇଦେବା ଏବଂ ତାପରେ ବିରିୟାନୀ ମସଲା, ଚିକେନ୍ ବିରିୟାନୀ ମସଲାକୁ ଆମେ ତା ଉପରେ ଦେଇଦେବା। ସେଗୁଡ଼ିକ ଦେଇସାରିଲା ପରେ ପୁଣି ଯେଉଁ ପ୍ରୋସେସ୍ରେ ଆମେ ଫାର୍ଷ୍ଟ ଲେୟାରିଂ କରିଥିଲେ, ସେମ୍ ପ୍ରୋସେସ୍ରେ ଆମେ ତାପର ଲେୟାରିଂ ବି କରିବା। ପ୍ରଥମେ ଆମେ ରାଇସ୍କୁ ଦେଇଦେବା, ଭଲ ଭାବରେ ତାକୁ ମେଲେଇଦେବା। ତା ଉପରେ ଚାମଚେ ଘିଅ ଦେଇଦେବା। ଘିଅ ପରେ ଆମର ଯାହା ଚିକେନ୍ ବଳିଛି, ତାକୁ ତା ଉପରେ ଦେଇଦେବା। ଚିକେନ୍ ଦେଇସାରିଲା ପରେ ତାପରେ ଫ୍ରାଏଡ଼୍ ପିଆଜକୁ ମଧ୍ୟ ଦେଇଦେବା। ପିଆଜ ପରେ ପୁଦିନା ପତ୍ର, ପୁଦିନା ପତ୍ର ପରେ ଚିକେନ୍ ବିରିୟାନୀ ମସଲାକୁ ଦେଇଦେବା। ଏଗୁଡ଼ିକ ଦେଇସାରିଲା ପରେ ଆଉ ଯେଉଁ ଗୋଟେ ଜାଗାରେ ରାଇସ୍ ରହିଥିଲା, ସେଇ ରାଇସ୍ ଗୁଡ଼ିକ ଦେଇଦେବା। ଏଇଟା ଆମର ଲାଷ୍ଟ ଲେୟାର୍, ତେଣୁ ଏଠି ଆମେ ଆଉ ଚିକେନ୍ ଦେବା ନାହିଁ, କିନ୍ତୁ ଆଉ ସବୁ ଯାହା ଜିନିଷ ଅଛି ସବୁ ଗୁଡ଼ିକ ଦେବା। ଫାର୍ଷ୍ଟ ଘିଅକୁ ଦେଇଦେବା। ତାପରେ ଚିକେନ୍ ବିରିୟାନୀ ମସଲାକୁ ଦେଇଦେବା। ବିରିୟାନୀ ମସଲା ଦେଇସାରିଲା ପରେ ଫ୍ରାଏଡ଼୍ ପିଆଜକୁ ଦେଇଦେବା ଏବଂ ତା ଉପରେ ପୁଦିନା ପତ୍ରକୁ ଭଲ ଭାବରେ ମେଲେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ମୁଁ କିଛି ଅଟାକୁ ଦଳିକି ରଖିଥିଲି ଏଇ ସାଇଡ଼୍ରେ ଦେବା ଲାଗି। ଏ ସାଇଡ଼୍ରେ ଦେଲେ କ'ଣ ହୁଏ, ଏଟାକୁ ନିବୁଜ ଢାଙ୍କିବା ପାଇଁ ପଡ଼େ, ଦମ୍ ଦେବା ଟାଇମ୍ରେ ତା'ର ବାମ୍ଫ ଗୁଡ଼ିକ ବାହାରକୁ ବାହାରି ନଯାଏ। ଏଇ ତାୱାଟି ଗରମ ହେଇଯାଇଛି। ୟାକୁ ଏବେ ଲୋ ଫ୍ଲେମ୍କୁ ଦେଇଦେବା ଏବଂ ୟା ଉପରେ ହାଣ୍ଡିଟିକୁ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବସେଇବା। ଏବେ ଦେଖନ୍ତୁ, ମୁଁ ରାଇତା ପାଇଁ ଯେଉଁ ସବୁ କାଟି ରଖିଥିଲି, ପିଆଜ, କାକୁଡ଼ି ଏବଂ ଧନିଆ ପତ୍ର, ଲଙ୍କାକୁ, ସେଥିରେ ଦହି ଆଡ଼୍ କରିନେବା। ତାପରେ ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ରାଇତା ଆମର ଏଠି ରେଡ଼ି ହେଇଯାଇଛି। 20ରୁ 25 ମିନିଟ୍ ହେଇଗଲାଣି, ତେଣୁ ଆମ ବିରିୟାନୀକୁ ମଧ୍ୟ ଖୋଲି ନେବା। ଦେଖନ୍ତୁ, ବିରିୟାନୀକୁ ଏବେ ମୁଁ ଖୋଲୁଛି। କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ ସେମିତି ହେଇଛି। ଆପଣ ମଧ୍ୟ ନିହାତି ଟ୍ରାଏ କରନ୍ତୁ ଏବଂ ମୋତେ ନିହାତି ଜଣେଇବେ କମେଣ୍ଟରେ ଯେ ଆପଣମାନଙ୍କର କେମିତି ହେଇଥିଲା ବିରିୟାନୀ ଏବଂ ଟେଷ୍ଟରେ ମଧ୍ୟ କେମିତି ଥିଲା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye guys.